वेलकम टू ओडिया गुरु। आज हम श्री जगन्नाथ का चित्र करने को जाऊ। फर्स्ट आम बलभद्र का चित्र करवा। एबे हमें कलर करीबा। हमें प्रथम नाली कलर नवा।
ମୋର ନାଲି କଲର ସବୁ ହୋଇଯାଇଛି ଆଖି ନାକ ଏବଂ ପାଟି। ଏବେ ଆମେ କଳା କଲର ଆଣିକି ତାଙ୍କ ଆଖିରେ ଦେବା। ଏବେ ଆମେ ବଳଭଦ୍ରଙ୍କ ଲୁଗା ବା ପାଟରେ ଇଏ ସବୁଜ କଲର ଦବା। ଏବେ ଏବେ ଆମେ ଠାକୁରଙ୍କର ଏଇ ହାତ ଯେଉଁ ଓତା ପକେଇଛନ୍ତି ସେଠି ଆମେ ନାଲି କଲର ଦବା। ଏବେ ଆମେ ସବୁଜ କଲର ବଳଭଦ୍ରଙ୍କ ଏଠାରେ ଦବା। ଏବେ ଆମେ ନାଲି କଲର ବଳଭଦ୍ରଙ୍କ ଶାଢ଼ୀର ଦ୍ୱିତୀୟ ପାଟରେ ଦବା। ଏବେ ଆମେ ବଳଭଦ୍ରଙ୍କ ଶାଢ଼ୀର ଶେଷ ଭାଗରେ ହଳଦିଆ ରଙ୍ଗ ଦବା। ଏବେ ଆମେ ବଳଭଦ୍ରଙ୍କ ଶାଢ଼ୀର ଚତୁର୍ଥ ଭାଗରେ ନୀଳ କଲର ଦବା। ଫ୍ରେଣ୍ଡସ ଆପଣମାନେ ଚାହିଁଲେ ଯେଉଁ କଲର ଦେଇପାରିବେ, କିଛି ଅସୁବିଧା ନାହିଁ। ଫ୍ରେଣ୍ଡସ ଆପଣମାନଙ୍କୁ ଯଦି ଆମେ ରଙ୍ଗ ଦିଆ ଆପଣ ଆମର ରଙ୍ଗ ଦିଆ ସରିଲା, ଆପଣମାନେ ଯଦି ୟାକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ତାହେଲେ ଆମ ଚ୍ୟାନେଲ ଗ୍ରୋଥ କରିବ।